ଦୁଶୁଛି ଡିଆଁସିଲି ଖୋଳ ଭଳିଆ କାମ ଆର ଖାଲି ବଡ ବଡ ଆଉ ହଉ ହଉ ବ୍ୟସ୍ତ ହୁଅ ନା ମେଡିସିନ ଲେଖିଦଉଛି ହେଲା ତମ ପୁଅ ନା କଣ ଏଥିରେ ବି କଳା ଖାଲି କଳା ଖୁନ୍ଦି ହେଇଛି ଆଉ କାଳିଆ ବୟସ ବାଇଶ ହଉ ଏଇଟା ନିଅ ଏଇ ମେଡ଼ିସିନ ରଖ ରଖ ଏ ମେଡ଼ିସିନ ରଖ ଏଥର ବ୍ୟସ୍ତ ହୁଅ ନା ଖାଲି ଏମିତି ହେଇକି ମୋଟା ହେବ ବୁଝିଲ ସାର୍ ସାର୍ ଏଇଟା ଲଗେଇବି ନା ଖାଇବି ଲଗେଇବୁ ଏଇଟା କ'ଣ ଜାପାନୀ ତେଲ ପାଇଲୁ ଲଗେଇବୁ ଗାଧେଇ ଖାଇକି ଖାଇବୁ ହେଲା ଯାଅ ସବୁ ତମେ କୁଆଡ଼ୁ କୁଆଡ଼ୁ ଚାଲି ଆସୁଛନ୍ତି କହିଲା ଲଗେଇବି ନା ଖାଇବି ନମସ୍କାର ନମସ୍କାର ବସ ହଁ ମଉସା ସେମିତି ଭଲ ଆଉ ହଁ ବାପାଙ୍କ ଦେହ ପାଇଁ ଭଲ ଅଛି ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ ଆଉ ସେମିତି ଗଡ଼ି ଚାଲୁ ଗଡ଼ି ଆସୁ ଆଉ ତମେ ଭାଇ ଭଉଣୀ କେତେଟି ମଉସା ତମେ କ'ଣ ଓଡ଼ିଆ ମ୍ୟାଟ୍ରିମୋନିରୁ ଆସିଛ ଆଁ ମୋ ବାପା ମୋ ଭାଇ ଭଉଣୀ ସବୁ କଥା ପଚାରୁଛ ତମେ କ'ଣ ମୋର ବାହାଘର ପ୍ରସ୍ତାବ ନେଇକି ଆସିଛ ହୋ ତମେ ବୁଢ଼ା କାହିଁ ରାଗି ଯାଉଛ ଆଉ ରାଗିବିନି ଆଉ ତମେ ରାଗିଲା ଭଳିଆ କଥା ରାଗୁଛ ରାଗିବିନି ଆରେ ତମେ ଡକ୍ଟର ପାଖକୁ ଆସିଛ ତମର କ'ଣ ହେଇଛି କହୁନ ମୋ ଭାଇ ଭଉଣୀ କେତେଟା ତମ ବାପା କ'ଣ କରୁଛନ୍ତି ତମ ବାପା କ'ଣ ଭଲ ଅଛନ୍ତି ନାହିଁ ତମର କ'ଣ ହେଇଛି ଝାଡ଼ା ଗଲା ବେଳକୁ ନାଳ ପଡ଼ୁଛି ଆରେ ମୁଁ କ'ଣ ମଉସା ମ୍ୟୁନିସିପାଲିଟି ବାଲା ଏଁ ମୁଁ ତମକୁ ମ୍ୟୁନିସିପାଲିଟି ବାଲା ଭଳିଆ ଜଣାପଡ଼ୁଛି ଆରେ ତମର ଯଦି ଝାଡ଼ା ଗଲାବେଳେ ନାଳ ପଡ଼ୁଛି ଆରେ ତମେ ପୋଲ ବାଟେ ପଳଉନ ନହେଲେ ରାସ୍ତା ବାଟେ ପଳେଇଥାନ୍ତ ତମେ ବୁଝୁନ ଆଉ ମୁଁ ଝାଡ଼ା ବସିଲା ବେଳକୁ ମୋ ଝାଡ଼ାରେ ନାଳ ପଡ଼ୁଛି ଆଉ ତମେ ସେଇ କଥା କହୁନ ମଉସା ଯେ ତମ ଝାଡ଼ାରେ ନାଳ ପଡ଼ୁଛି ତମେ ବୁଲେଇ ବକେଇ କହୁଛ ମୁଁ ଝାଡ଼ା ଗଲାବେଳେ ନାଳ ପଡ଼ୁଛି ହଉ ହଉ ଆଉ ନାହିଁ ବୁଢ଼ା ତୁ ପାଗଳା କିରେ କାନରେ ନଗା ମଇସା ମୁଁ ସେମିତି ବି ଜାଣିପାରେ ହେଲା ତମେ କହୁଛ କାନରେ ମଇସା ଟିକେ ବୁଲିଗଲ ପଛ ପଛ ମଇସା ବାୟୁମଣ୍ଡଳ ଦୂଷିତ କରିଦେଲ ତମେ ମଉସା ଏତେ ଗନ୍ଧ ଆହୁରି ମୋରେ ଧାଣି ନଉଛ ଏମିତି ସେ ଖାଲି ସବୁଆଡ଼େ ଆସୁଛି ମୋ ଆଡ଼େ ମଉସା ତମର ଆଉ ନାଡ଼ ଫାଡ଼ ନାହିଁ ସବୁ ପଚିଗଲାଣି ଆଉ ନାହିଁ ଏତେ ଗନ୍ଧ ଦୁର୍ଗନ୍ଧ ଏମିତି ବୁଢ଼ା କ'ଣ ଗାରେଇ ପକଉଛୁ ରେ ବୁଝିପାରିବନି ଏରା ସବୁ ଡକ୍ଟର ଭାଷା ହେଲା ନେଇକି
ମେଡ଼ିସିନ ଦୋକାନରୁ ମେଡ଼ିସିନ ଖାଇଦେବ। ଯ ଯ ଯ ଯ ଯ ବୁଢ଼ା ମୁଁ ଯାଉଛି। ହଁ ହଁ ତମେ ଗଲ କୁଆଡ଼ୁ କୁଆଡ଼ୁ ଚାଲି ଆସୁଛନ୍ତି କି ଗନ୍ଧ ଲୋ। ସାର୍ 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 ମୋ ଭାଇ ସାପ କାମୁଡ଼ି। ସାର୍ ସାର୍ ବସ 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 ବସ। ଆଚ୍ଛା ସାପ କ'ଣ ପାଇଁ କାମୁଡ଼ିଲା? ମାଇକକୁ ନେଇ ପଳେଇଥିଲା ତ ସେଇଥିପାଇଁ ସାପ କାମୁଡ଼ିଲା। ସାପ କେମିତି କାମୁଡ଼ିଲା ମୁଁ କେମିତି ଜାଣିବି? ମୋ ଭାଇ ରୋଗୀଟା କେମିତି ଭଲ ହେବ ସେଇଟା ଆଗେ ଦେଖ। ହଉ ହଉ ହଉ। ସାପ କେମିତି କାମୁଡ଼ିଲା? ତା ଗାଣ୍ଠରେ କାମୁଡ଼ିଲା। ସାର୍ ଆପଣ କେଉଁଥିରେ କାମୁଡ଼ନ୍ତି? ପାଟିରେ କାମୁଡ଼ନ୍ତି ତ ସାପ ପାଟିରେ କାମୁଡ଼ିଲା। ମୋ ଭାଇ କେମିତି ଭଲ ହେବ ଜଲ୍ଦି ଟିକେ ଦେଖ। ହଉ ହଉ ହଉ। ବ୍ୟସ୍ତ ହୁଅ ନା, ତମେ ତ ଖାଲି ବ୍ୟସ୍ତ ହେଇଯାଉଛ ଆଉ। ନାଗିନ ସାର ବଜେଇଲେଣି? ଆରେ ନାଗିନ ଗୀତଟା ବଜେଇବିନି। ସାପ ଯୋଉଠି ଥିବ ଆସିବ, ବିଷ ଧାଡ଼ିକି ନେଇ ପଳେଇବ। ତମେ କ'ଣ ବୁଝିପାରୁନ ଆଉ? ମୋ ବାଳ ଡାକ୍ତରଟା କି ଡାକ୍ତର ଗଲା ବି ଚାଲ ଗଲା। ଆଚ୍ଛା ବାବା, ତୋ ରାଣ ଖାଉଛି ମୁଁ ଡାକ୍ତର। ମୋ ରାଣ ଖାଉଛି ମୁଁ ଡାକ୍ତର। ତୋ ଭାଇ ରାଣ ଖାଉଛି ମୁଁ ଡାକ୍ତର ରେ। କଣ ବାଛୁଛି ଜାଣିନା ତ ଦେ। ଚୁପଚାପ ବ୍ୟସ୍ତ ହୁଅ ନା। ପୁଅ ମରେ ଗୟା ରେ।